ଯଦି ଆମେ ଟିକେ ପୂର୍ବ କଥାକୁ ଯିବା, କୌଣସି ପିଲାର ଯେତେବେଳେ ଜନ୍ମଦିନ କରାହଉଥିଲା, କେବେ ଦୀପ ଲିଭା ଯାଉନଥିଲା। ଦୀପଟା ନ ଲିଭେଇଲେ ତାର ଜୀବନ ଦୀପଟା ଉଜ୍ଜଳ ହୁଏ। କିନ୍ତୁ ଏବେ ଯୋଉ ସମୟ ଆସିକି ପହଞ୍ଚି, ଦୀପଟାକୁ କିଛି ଭାଇ ଭଉଣୀ ମାନେ ଲିଭେଇ ଦଉଛନ୍ତି। କିନ୍ତୁ ଦୀପ କେବେ ଲିଭେଇବା ଦରକାର ନାହିଁ। ଦୀପ ଲଗାଇଲା ମାନେ ବିପଦ ଆସିକି ପହଞ୍ଚିବ ନିଶ୍ଚିତ। ଯେକୌଣସି କାମ ଶୁଭ କାମ କର, ବାପ ମା, ଭାଇ ଭଉଣୀ, ଦାଦା ଖୁଡି, ଭାଇ ଭଉଣୀ, ଏମାନଙ୍କ ସହିତ ଯେମିତି ସମ୍ପର୍କ ରଖିବା କଥା ସେମିତି ସମ୍ପର୍କ ରଖ। କିନ୍ତୁ ପାପ ଦୃଷ୍ଟିରେ କୌଣସି ସମ୍ପର୍କ ରଖ ନାହିଁ। ଯଦିଓ କୌଣସି ସମ୍ପର୍କ ଆପଣ ପାପ ଦୃଷ୍ଟିରେ ରଖିଲେ, ନିଶ୍ଚିତ ମୃତ୍ୟୁ ହିଁ ଅନିବାର୍ଯ୍ୟ। ନିଶ୍ଚିତ ଆପଣଙ୍କୁ ମୃତ୍ୟୁ ଜାଣିବେ, ଆପଣଙ୍କ ପାଖରେ ମୃତ୍ୟୁ ଆସିକି ସନ୍ନିକଟ ହେଇଗଲା। ତେଣୁ କରିକି ଏମାନଙ୍କ ସହିତ ଯେମିତି ବ୍ୟବହାର କରିବା କଥା, ଗୁରୁ ଗୁରୁଜନ, ଭାଇ ଭଉଣୀ, ଏମାନଙ୍କ ସହିତ ଯେମିତି ବ୍ୟବହାର କରିବା କଥା, ଏମିତି କରନ୍ତୁ। ଏମିତି କଲେ ଆପଣଙ୍କ ପରିବାର ମଙ୍ଗଳ ରହିବ, ଆପଣ ନିଜେ ମଙ୍ଗଳ ରହିବେ, ଆପଣଙ୍କ ସମସ୍ତ ପରିବାର ହିଁ ଶାନ୍ତି ରହିବେ। ଏହା ହିଁ ସତ୍ୟ।